ଆପଣମାନଙ୍କୁ ସ୍ୱାଗତ ଆମର ଏ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ତ ଆଜି ଆମେ କଥା ହେବା ଏ ଯେଉଁ ଜେଟି ରିକ୍ରୁଟମେଣ୍ଟ ବାବଦରେ, ଏକ ବଡ଼ ଅପଡ଼େଟ୍ ବାବଦରେ। ତ ଆପଣମାନେ ଜାଣିଥିବେ ଯେ ଗତକାଲି ଯେଉଁ ଓଜେଟା ତରଫରୁ ଏ ଯେଉଁ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିରେ ବିଧାନସଭା ସମ୍ମୁଖରେ ବିଶାଳ ରାଲି ଓ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ଏହି ରାଲିର ପ୍ରଭାବରେ ପ୍ରଭାବିତ ହୋଇକି ସରକାରଙ୍କର ଯେଉଁ ରହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ସେ ସଂଘକୁ ଆଜି ଆଜି ମାନେ ଏଇ 30/11/2019 ତାରିଖରେ ଟାଇମ୍ ଦେଇଥିଲା ଯେ ଆଲୋଚନା ପାଇଁ ସେ ଯେଉଁ ଦାବି ସମ୍ପର୍କରେ। ସେ ସମ୍ପର୍କରେ ମଧ୍ୟ କ'ଣ ଆଲୋଚନା ହେଇଛି, ତାହା ଏଠାରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ତ ବହୁତ ସବୁଜ ସଂକେତ ମିଳିଛି। ଚାଲନ୍ତୁ ଦେଖିଦେବା ସେ ସମ୍ପର୍କିତ କ'ଣ ରହିଛି ନୋଟିସ୍। ଏ ଦେଖନ୍ତୁ, ଏ ଯେଉଁ ଆଶାୟୀ ସଂଘ ଯେଉଁ ରହିଛି ଉଜେଟା, ତା ତରଫରୁ ପ୍ରେସ୍ ରିଲିଜ୍ ପ୍ରକାଶ ପାଇଛି ଯେ ଷ୍ଟ୍ରାଇକ୍ ରେଜଲ୍ଟ ପ୍ରେସ୍ ରିଲିଜ୍। ଆପଣମାନେ ସମସ୍ତେ ବ୍ୟସ୍ତ ଥିଲେ ଯେ କ'ଣ ରେଜଲ୍ଟ ହେଲା, କ'ଣ ହେଲା, ଆମେ ଜାଣିପାରିଲୁନି। ଏବେ ଯାହା ହଉ, ଏବେ ତା'ର ରିଲିଜ୍ ପ୍ରକାଶ ପାଇଛି, ଯାହା ବିଭିନ୍ନ ମିଡ଼ିଆରେ ଆପଣମାନେ ଦେଖିଥିବେ। ପ୍ରଥମ ହେଉଛି କ'ଣ ନା, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ତିନି ଦଫା ଦାବି ପୂରଣ ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବଙ୍କ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା, ମାନେ ଭଲ ଆଲୋଚନା ହେଇଛି। ତ ସେଇ ଯେଉଁ ଆଲୋଚନାର ଦ୍ୱିତୀୟ ପଏଣ୍ଟ ରହିଛି କ'ଣ ନା, କନିଷ୍ଠ ଶିକ୍ଷକ ନିଯୁକ୍ତି ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସବୁଜ ସଂକେତ, ମାନେ କିଛି ଗ୍ରୀନ୍ ସିଗ୍ନାଲ ନିହାତି ମିଳିଛି। ଭଲ ଖବର ଆପଣମାନଙ୍କ ପାଇଁ, ଆପଣ ସମସ୍ତଙ୍କ ଜେଟି ଆସ୍ପିରାଣ୍ଟମାନଙ୍କ ପାଇଁ। ତ ତୃତୀୟରେ ରହିଛି, ସବୁ ଜିଲ୍ଲାର ଜିଲ୍ଲା ସ୍ତରରୁ ଟିଚର ଭ୍ୟାକେନ୍ସି ରିପୋର୍ଟ ଆସିଲା ପରେ ଏଇ ନ୍ୟୁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ସମ୍ପର୍କରେ ବିଭାଗ ନେବ ଫାଇନାଲ୍ ନିଷ୍ପତ୍ତି ବା ଏଇ ଚୂଡ଼ାନ୍ତ ନିଷ୍ପତ୍ତି। ଆପଣମାନେ ଜାଣିଥିବେ ଯେ ଗତ ଯେତେବେଳେ ଯେଉଁ ରାଲି ହେଇଥିଲା, 11ରେ ମହାରାଲି ଯେଉଁ ହେଇଥିଲା, ତା'ର ପ୍ରଭାବରେ ପ୍ରଭାବିତ ହୋଇକି ସରକାର ସମସ୍ତ ଡିଓ, ବିଓ, ଡିପିସିଙ୍କୁ ରିପୋର୍ଟ ମାଗିଥିଲେ ଏଇ ଡାଇରେକ୍ଟରଙ୍କ ମାଧ୍ୟମରେ ଯେ କେତେ ଆମର ରେଗୁଲାର ଟିଚର କେତେ ଅଛନ୍ତି, କେତେ ହେଡ଼ମାଷ୍ଟର ଅଛନ୍ତି, କେତେ ଅପର ପ୍ରାଇମେରୀ, ପ୍ରାଇମେରୀ ହେଡ଼ମାଷ୍ଟର ଅଛନ୍ତି, ତାପରେ କେତେ ଆମର ଭ୍ୟାକେନ୍ସି ରହିଛି, ସେ ସମ୍ପର୍କରେ ସେ ମଧ୍ୟ ରିପୋର୍ଟ ମାଗିଥିଲେ। ଏଇ ଯେଉଁ ଯାହାକି ଥିଲା ଯେଉଁ ଫାଉଣ୍ଡେସନ୍, ଏଇ ଯେଉଁ ଜେଟି ରିକ୍ରୁଟମେଣ୍ଟ ସମ୍ପର୍କରେ ଫାଉଣ୍ଡେସନ୍ ଥିଲା, ଯାହାକି ଫାଉଣ୍ଡେସନ୍ ଥିଲା, ଏଇ ଯେଉଁ ପ୍ରଥମ ଷ୍ଟେପ୍ ଥିଲା, ତା'ର ପ୍ରଭାବରେ ପ୍ରଭାବିତ ହେଇକି ସରକାର ଆମ ଯେଉଁ ଡାଇରେକ୍ଟରଙ୍କ ମାଧ୍ୟମରେ ସବୁ ଡିଓ ଆଉ ଡିପିସିଙ୍କୁ ରିପୋର୍ଟ ମାଗିଥିଲେ। ଚାଲନ୍ତୁ, ସେ ରିପୋର୍ଟ ମଧ୍ୟ ଆମେ ଏଠାରେ ଦେଖିଦେବା। ଦେଖନ୍ତୁ, ଆପଣମାନେ ଷ୍ଟ୍ରାଇକ୍ କଲେ, ପ୍ରଥମ ଷ୍ଟେପ୍ ଗୋଟେ ନେଲେ ବୋଲି ସରକାର ଆଗେଇଲା, କିନ୍ତୁ ଆପଣମାନେ ବସିଥିଲେ, ସରକାର ବି ବସିଥିଲେ। ତେବେ ସେ ଯାହା ବି ହେଉ, ଚାଲନ୍ତୁ ଦେଖିଦେବା କ'ଣ ପ୍ରକାଶ ପାଇଛି ନୋଟିସ୍। ଏଇ ଓଡ଼ିଶା କନିଷ୍ଠ ଆଶାୟୀ ଶିକ୍ଷକ ଆଶାୟୀ ସଂଘ ତରଫରୁ ଗତକାଲି ଯେଉଁ 29/11/2019ରେ ଯେଉଁ ହେଇଥିଲା, ବିଧାନସଭା ସମ୍ମୁଖରେ ଏକ ବିଶାଳ ରାଲି ଗଣଧାରଣା ଅନୁଷ୍ଠିତ ହୋଇଥିଲା। ଏହି ରାଲି ଓ ଧାରଣାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାରରୁ ଉର୍ଦ୍ଧ୍ୱ କନିଷ୍ଠ ଶିକ୍ଷକ ଆଶାୟୀ ବା ଜେଟି ଆସ୍ପିରାଣ୍ଟ ମାନେ ଯୋଗ ଦେଇଥିଲେ। ଏହାର ପ୍ରଭାବରେ ପ୍ରଭାବିତ ହୋଇକି ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଆଲୋଚନା ପାଇଁ ଆଜିକୁ ତା 30/11/2019କୁ ଧାର୍ଯ୍ୟ ହୋଇଥିଲା ଦିନ। ଆଜି ଏହି ଗୁଜେଟାର ଏକ ପ୍ରତିନିଧି ମଣ୍ଡଳୀ ସଂଘର ସାଧାରଣ ସମ୍ପାଦକ ଶ୍ରୀ ଜୀବନବନ୍ଧୁ ଭୂଇଙ୍କ ନେତୃତ୍ୱରେ ଗଣଶିକ୍ଷା ବିଭାଗର ସଚିବଙ୍କୁ ଭେଟି ସଂଘର ଏହି ତିନି ଦଫା ଦାବି ସମ୍ପର୍କରେ ଅବଗତ କରାଇଥିଲା। ସଚିବଙ୍କ କହିବା କଥା ଯେ ଆମେ ଆପଣଙ୍କ ଦାବି ସମ୍ପର୍କରେ ଅବଗତ ଅଛୁ। ମାନେ ଗତ ଯେଉଁ 11ରେ ରାଲି ହେଇଥିଲା, ସେ ସମ୍ପର୍କରେ ମଧ୍ୟ ସଚିବ ମେମୋରାଣ୍ଡମ୍ ଦିଆହେଇଥିଲା, ବିଭାଗକୁ ଦିଆହେଇଥିଲା। ସେ ମଧ୍ୟ ସେ ତାକୁ ଭଲସେ ଦେଖିଛନ୍ତି, ତା'ର ପ୍ରଭାବରେ ପ୍ରଭାବିତ ହୋଇକି ରିପୋର୍ଟ ମାଗିଛନ୍ତି। ଅବଗତ ଅଛୁ, ଗତ 16/11ରେ ଆମେ ଏଇ ଏଲିମେଣ୍ଟାରୀ ଏଜୁକେସନ୍ ଡାଇରେକ୍ଟର, ଯିଏ ଯେଉଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ରହିଛନ୍ତି, ତାଙ୍କ ମାଧ୍ୟମରେ ସମସ୍ତ ଡିଓ ଓ ଡିପିସିଙ୍କୁ ଜେଟି ଜୁନିୟର ଟିଚର ଯେତିକି ଅଛନ୍ତି ଓ ରେଗୁଲାର ଟିଚରଙ୍କର ଏକ୍ଜିଷ୍ଟିଂ ମାନେ କେତେ ଅଛନ୍ତି ଏବଂ ଭ୍ୟାକେନ୍ସି ମାନେ କେତେ ଭ୍ୟାକେନ୍ସି ଅଛି, ତା ରିପୋର୍ଟ ମାଗିଛୁ। ଏହି ରିପୋର୍ଟ ଆସିଲା ପରେ ଏଇ ନ୍ୟୁ ଜେଟି ରିକ୍ରୁଟମେଣ୍ଟ ସମ୍ପର୍କରେ ବିଭାଗ ଚୂଡ଼ାନ୍ତ ନିଷ୍ପତ୍ତି ନେବ, ନିଆଯିବ ବୋଲି ସେ କହିଛନ୍ତି। ଏବଂ ଏଇ ଅନ୍ୟ ଦୁଇଟି ଦାବି, ଯେଉଁ ଅନ୍ୟ ଦୁଇଟି ଦାବି ହେଲା ଏ ବୟସ ବୃଦ୍ଧି ଆଉ ବେଆଇନ ଭାବେ ଚାଲିଥିବା ପ୍ରାଇଭେଟ୍ ସ୍କୁଲକୁ ବନ୍ଦ, ତା ଉପରେ ମଧ୍ୟ ବିଚାର କରି ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ତା ଅର୍ଥାତ୍ ସେମାନେ ମଧ୍ୟ ବିଭାଗ ସ୍ତରରେ ବିଚାର ବିଭାଗ ଆରମ୍ଭ କରିଛନ୍ତି। ଏତେ ହଜାର ହଜାର ବେଆଇନ ଭାବେ ପ୍ରାଇଭେଟ୍ ସ୍କୁଲ ଯେଉଁ ଚାଲିଛି, ତାକୁ ଏଇ ବିଭାଗ ବନ୍ଦ କରିବାକୁ ମଧ୍ୟ ଏବେ ଚେତା ପଶିଛି ବିଭାଗରେ। ତେବେ ସେ ଯାହା ବି ହଉ, ଯାହା ହଉ, ସରକାର ନିଶ୍ଚିତ ଭାବେ କୌଣସି କିଛି ବି ନେଇଛନ୍ତି, ଷ୍ଟେପ୍ ନେଇଛନ୍ତି। ଆମ ତରଫରୁ ମଧ୍ୟ, ଆପଣମାନଙ୍କ ତରଫରୁ ମଧ୍ୟ ସରକାରଙ୍କୁ ଅନେକ ଅନେକ ଶୁଭକାମନା ଓ ଶୁଭେଚ୍ଛା ମଧ୍ୟ। କାହିଁକିନା ସେମାନେ କିଛି ଷ୍ଟେପ୍ ନେଉଛନ୍ତି, ଆପଣ କିଛି ଷ୍ଟେପ୍ ନେଲା ବେଳକୁ ସେମାନେ କିଛି ଷ୍ଟେପ୍ ନେଉଛନ୍ତି। ଏଇଭଳି ଭାବେ ଆପଣଙ୍କ ଲଢ଼େଇ ମଧ୍ୟ ଜାରି ରଖନ୍ତୁ, ଯେପର୍ଯ୍ୟନ୍ତ ଟିଚର ଭ୍ୟାକେନ୍ସି ପବ୍ଲିଶ ନ ହୋଇଛି। କାହିଁକିନା ହଠାତ୍ କିନା ଏମିତି ହେବନି, ଆମେ ଯେଉଁ ଆପଣମାନେ ଭାବୁଛନ୍ତି ଓଭର ନାଇଟ୍, ଆଜି ଆମେ ବସିବୁ, ଆଜି ବାହାରିଯିବୁ, ନା, ଏଗୁଡ଼ା ବହୁତ ମାନେ ଲଙ୍ଗ୍ ଟର୍ମ ପ୍ରୋସେସ୍। କାହିଁକି ନା ଭ୍ୟାକେନ୍ସି ଏତେ ଶୀଘ୍ର, କାହିଁକିନା ବିଭିନ୍ନ ଡିପାର୍ଟମେଣ୍ଟରେ ଫାଇନାନ୍ସ, ଲ, ବିଭିନ୍ନ ଡିପାର୍ଟମେଣ୍ଟର କ୍ଲିୟରାନ୍ସ ପରେ ଯାଇକି, ମୁଖ୍ୟମନ୍ତ୍ରୀଙ୍କ ଆପ୍ରୁଭାଲ୍ ପରେ ଯାଇ କୌଣସି ଆଡ଼ଭର୍ଟାଇଜମେଣ୍ଟ ବାହାରେ। ତେବେ ସେ ଯାହା ବି ହଉ, ବିଭାଗ ମଧ୍ୟ ଏ ପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦେଇଛି ଆପଣମାନଙ୍କ। କାହିଁକି ନା ଆମେ ବି, ଆପଣମାନେ ବି ଯେତେବେଳେ ବି ସଂଘ ଯାଇକି ତାଙ୍କ ସହିତ ଆଲୋଚନା କରିଛି, ଯାହା ବି ସହିତ ସେ ଯେଉଁ ଆସିଷ୍ଟାଣ୍ଟ, ଯାହା ବି ସହିତ, ଯେ ସେମାନେ କହୁଛନ୍ତି ଯେ ଭାଇ, ତୁମ କଥା ନୁହଁ, ଆମର ବି ପୁଅ ଝିଅ, ଆମର ବି ରିଲେଟିଭ୍ ମଧ୍ୟ ଓଟିଇଟି ପାସ୍, ବିଇଡ଼ି ପିଲା ଅଛନ୍ତି। ଆମେ ମଧ୍ୟ ତାଙ୍କ ପ୍ରତି ସହନଶୀଳ। ଆମେ ବି ଚାହୁଁଛୁ ସମସ୍ତେ ରିକ୍ରୁଟମେଣ୍ଟ ପାଆନ୍ତୁ। ଇଭିନ୍ କାଲି ଯେଉଁ ସେ ଯେଉଁ ଯାହା ସେ ଯେଉଁ ସଂଘର ନେତାମାନେ କହୁଥିଲେ କି ଯିଏକି ସେ ଯେଉଁ ଗ୍ରାଉଣ୍ଡରେ, ଯିଏ ଯେଉଁ ପିଏମ୍ଜି ଗ୍ରାଉଣ୍ଡରେ ଯିଏ ଯେଉଁ ଏ ଯେଉଁ ଇନଚାର୍ଜ ଅଫିସର ଅଛନ୍ତି, ଯିଏ ଯେଉଁ ରାଲିକି କଣ୍ଟ୍ରୋଲ କରୁଛନ୍ତି, ମାନେ ଡେଲିଗେସନ୍ ନେଉଛନ୍ତି, ସେ ଅଫିସରଙ୍କର ମଧ୍ୟ ତାଙ୍କର ରିଲେଟିଭ୍ ଦୁଇ ଏଇ ଯେଉଁ 4 ଜଣ ମଧ୍ୟ ଓଟିଇଟି ପାସ୍ କରିକି, ବିଇଡ଼ି ସିଟି ପାସ୍ କରିକି ଅଛନ୍ତି। ସିଏ ମଧ୍ୟ ସେଠି ଫିଲ୍ଡକି ଆସିଥିଲେ, ରାଲିଙ୍କ ପାଖକୁ, ପିଲାଙ୍କ ପାଖକୁ ଆସିଥିଲେ। ଆସିକି ପିଲାଙ୍କ ସମସ୍ୟା ମଧ୍ୟ ବୁଝିଲେ। ବୁଝିକି ବିଭାଗକୁ ମଧ୍ୟ ରିପୋର୍ଟ କଲେ। ରିପୋର୍ଟ ଦେଲା କ୍ଷଣି ସାଙ୍ଗେ ସାଙ୍ଗେ ମଧ୍ୟ ବିଭାଗ ଆଜିକି ଟାଇମ୍ ଦେଇଥିଲା। ଯାହା ବି ହେଉ, ସମସ୍ତଙ୍କ ସହଯୋଗରେ ଆମେ ନିଶ୍ଚିତ ଆମର ମିଶନ ସଫଳ ହେବ। ଆପଣମାନେ ନିଶ୍ଚିତ ମଧ୍ୟ ନିଯୁକ୍ତି ପାଇବେ। ଏ ସମ୍ପର୍କରେ ଆପଣମାନେ ପ୍ରୟାସ ଜାରି ରଖନ୍ତୁ ଆଉ ଓଜେଟା ସହିତ ଲାଗି ରୁହନ୍ତୁ ଆଉ ଓଜେଟାର ନିଷ୍ପତ୍ତି ସହିତକୁ ଆପଣମାନେ ମାନନ୍ତୁ। ଆଉ ଆପଣମାନଙ୍କ ମଧ୍ୟ ଯାହା ବି ଓଜେଟା ତରଫରୁ ନିଷ୍ପତ୍ତି ଆସୁଛି, ତାକୁ ଆପଣମାନେ ପାଳନ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଭବିଷ୍ୟତରେ ଯେବେ ବି କିଛି ନିଷ୍ପତ୍ତି ନିଆଯିବ, ଯଦି କିଛି ପ୍ରେସ୍ ରିଲିଜ୍ ଓଜେଟା ତରଫରୁ ପ୍ରକାଶ ପାଏ, ତାକୁ ମାନେ ମାନନ୍ତୁ ଏବଂ ସେଇ ଅନୁସାରେ ଆପଣ କାର୍ଯ୍ୟ କରନ୍ତୁ। ତ ଏଥିସହିତ ଆମେ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା।